ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ନିଜକୁ ନିଜକ ମଧ୍ୟରେ ବିବାଦ ପାଇ ଉପବାସ ସହ ଅନିଦ୍ରା ମହାପ୍ରଭୁ। ମହାପ୍ରଭୁଙ୍କୁ ପୈତାରୋପଣ କରିବ କିଏ, ତାକୁ ନେଇ ଲାଗି ରହିଛି ବିବାଦ। କୋର୍ଟରେ ଚାଲିଛି ମାମଲା, ହେଉନି ସ୍ଥାୟୀ ସମାଧାନ। ଆଉ କେତେ ଦିନ ଚାଲିବ ଏଭଳି ବିବାଦ? ପ୍ରଭୁ କ'ଣ ଦୋଷ କଲେ? ପୈତା ଲାଗି ନୀତିକୁ ନେଇ ପୂଜା ପଣ୍ଡା ନିଯୋଗ ଏବଂ ବଡ଼ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜ ଗତକାଲିଠାରୁ ଉପବାସରେ ଅଛନ୍ତି। ଲିଙ୍ଗରାଜ ମନ୍ଦିରରେ ଗତକାଲିଠୁ ନୀତିକାନ୍ତି ବନ୍ଦ ଅଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। ନିଯୋଗ ନିଯୋଗ ମଧ୍ୟରେ ମନମାଳିନ୍ୟ ହେଲେ ମହାପ୍ରଭୁ ଲିଙ୍ଗରାଜ କାହିଁକି ରହିବେ ଉପବାସ ବୋଲି ପ୍ରଶ୍ନ ଉଠାଇଛନ୍ତି। ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ମନ୍ଦିର ସାମ୍ନାରେ ଧାରଣା ଦେଇଛି ସେବା ପ୍ରତିନିଧି ସଂଗଠନ। ତାଙ୍କର ଗୋଟିଏ ପରେ ଗୋଟିଏ ନୀତି ବନ୍ଦ କରିବା ଲାଗିଛନ୍ତି। ପୈତାରୋପଣ, ଯେ ପୈତାରୋପଣ କିଏ କରିବେ, ବଡ଼ୁ ନିଯୋଗ କରିବେ ନା ପଣ୍ଡା, ଯେଉଁ ଆମର ପଣ୍ଡା ନିଯୋଗ କରିବେ, ତାଙ୍କ ଭିତରେ ତକ୍ରାର। ଆଗରୁ ସେଗୁଡ଼ା ଜଣେଇଥିଲେ ମଧ୍ୟ ପ୍ରଶାସନିକ ଠାଣୁ ଯେଉଁମାନେ ଅଛନ୍ତି ସେ ବୁଝିବାକୁ ନାରାଜ। ତେଣୁ ତାଙ୍କୁ ଆମେ ବି ବାରମ୍ବାର ଆମର ଏଣ୍ଡାମେଣ୍ଟ କମିଶନରକୁ ଚିଠି ଦେଇଛୁ, ଏଡିଏମ୍କୁ ଚିଠି ଦେଇଛୁ। କ'ଣ ପାଇଁ ନା ତାଙ୍କର ନୀତିକାନ୍ତି କେମିତି ଠିକ୍ ହେଉ, ଯେଉଁ ତାଙ୍କର ନିୟମ ରହିଛି, ନିୟମ ପ୍ରଣୟନ କରାଯାଇଛି, ସେ ନିୟମ ଯଦି କାର୍ଯ୍ୟକାରୀ କରାଯାଇପାରିବ ତାହେଲେ ଆଉ କିଛି କାହା ଭିତରେ ତକ୍ରାର ରହିବନି କି ଏଇ ଯେଉଁ ସମସ୍ୟା ଅଛି ସେ ସମାଧାନ ହୋଇପାରିବ। ଯିଏ ତାପରେ ପ୍ରଶାସନିକ ଯିଏ ଅଛନ୍ତି ଲିଙ୍ଗରାଜ, ଯେଉଁ ପ୍ରଶାସନିକ ଏଡିଏମ୍ ଦାୟିତ୍ୱରେ ରହିଛନ୍ତି, ସେ ଆଜ୍ଞା ଅଢ଼େଇ ଦିନ, ସେ ଦୁଇ ଦିନ ଗଲା ପରେ ଆଉ ଜଣେ ରହିବ। ଯଦି କିଏ ଯଦି ପରାନେଟ ରହନ୍ତେ ତାହେଲେ ତାର ସମାଧାନ ଟିକେ ହୁଅନ୍ତା। ସେ ପରାନେଟ ନୁହଁ କି ଯିଏ ସେ ରହିଲେ ସେ କାଲି ତାଙ୍କ ସିଟ୍ କି ଜଗିକି ବସିଲେ, ସେ ଆସୁନାହାନ୍ତି ଭଗବାନଙ୍କୁ ଜଗିବାକୁ। ଏଇଟା ଏଣ୍ଡାମେଣ୍ଟର ଦାୟିତ୍ୱ, ସେ ସବୁ ସମୟ ଦେଖିବା ଦରକାର। ସକାଳୁ ରାତି ଶୋଇଲା ପର୍ଯ୍ୟନ୍ତ ଲିଙ୍ଗରାଜ ସବୁ ପ୍ରକାର ଜିନିଷ ସେ ତନଖି କରିବେ ଏବଂ ବୁଝିସୁଝି ଦାୟିତ୍ୱ ତାଙ୍କର, କିନ୍ତୁ ସେଗୁଡ଼ା ସେ ବୁଝୁନାହାନ୍ତି। ଏକ ଠିକ୍ ହେଉନି, ଯେହେତୁ ଇଏ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ, ଏହାର ରୀତିକାନ୍ତି ରହିବା ନିହାତି ଦରକାର। ଏବଂ ଯେହେତୁ ସମସ୍ତେ ଡିପେଣ୍ଡ କରୁ, ସାରା ଓଡ଼ିଶାର ଲୋକମାନେ ନୁହଁ, ସାରା ଭାରତ ଲୋକମାନେ ବି ଏଇଟା ଶୈବପୀଠ ଭାବେ ଏଠିକି ଆସନ୍ତି ଏବଂ ସମସ୍ତେ ଜାଣନ୍ତି। ତେଣୁ ଠାକୁରକୁ ଆମେ ନିଜେ ଜଣେ ଯେମିତି ବଞ୍ଚିଯେ, ଠାକୁରଙ୍କ ପାଇଁ ମଧ୍ୟ ନୀତିକାନ୍ତି ନ ରହିଲେ ଏହା କିନ୍ତୁ ଅସୁବିଧା ହୋଇପାରେ, ଆମ ଦେଶ ପ୍ରତି ଜାତି ପ୍ରତି ଆଉ ମଧ୍ୟ ବିପଦ ଆସିପାରେ। ସେପଟେ ଆସନ୍ତାକାଲି ଶ୍ରାବଣ ମାସ ଶେଷ ସୋମବାର, କିଭଳି ଭାବେ ନୀତିକାନ୍ତି ସ୍ୱାଭାବିକ ହେବ ସେ ନେଇ ନା ମନ୍ଦିର ପ୍ରଶାସନ ପଦକ୍ଷେପ ନେଉଛି ନା ଦେବୋତ୍ତର ବିଭାଗ ସ୍ଥାୟୀ ସମାଧାନ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଲିଙ୍ଗରାଜ ମନ୍ଦିର ଆଇନ ଆଣିବାକୁ ଦାବି କରିଛନ୍ତି। 2020ରୁ ଏହି ବିବାଦ ଉପୁଜିଛି। ପ୍ରତିବର୍ଷ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି, କୋଟି କୋଟି ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରାଯାଉଛି। ଠାକୁର କାଲିଠୁ ଉପବାସ ରହିଛନ୍ତି, ଠାକୁର ସଂଧୂପ ବଡ଼ିଶାର କାଲି ରାତିକୁ ଦୁଇଟା ନୀତି ବନ୍ଦ ହେଇକିରି ଏପର୍ଯ୍ୟନ୍ତ ନୀତି ବନ୍ଦ ରହିଛି। ବିଶୃଙ୍ଖଳା ଠାକୁର ନୀତିରେ ଚରମ ଅବହେଳା। ଯଦି କମିଶନର ରହିଛି ଏଣ୍ଡାମେଣ୍ଟ କମିଶନର, ସେ ଟିକେ ମନ୍ଦିରକୁ ଆସୁଛି, କ'ଣ ନୀତି କାହିଁକି ବିଶୃ ହେଲା, ନୀତି କାହିଁକି ବନ୍ଦ ହେଲା, ରାତି 12 ହେଲା ମନ୍ଦିର ମେଲା ରହିଲା, ମନ୍ଦିର ଦ୍ୱାର କୋଲ ପଡ଼ିଲାନି, ଇଏ ଗୋଟେ ପ୍ରହର୍ଷଣ ଚାଲିଛି। ଇଏ ଗୋଟେ ନୀତି ବନ୍ଦ ହେଇକି ରହିଛି, ଏପର୍ଯ୍ୟନ୍ତ ସୁଦ୍ଧା ଠାକୁର ନୀତି ବନ୍ଦ ରହିଛି, ନିଦ କାହାର ଭାଙ୍ଗୁନି। ଏଭଳି ବିବାଦ ଲାଗି ରହିଥିବାରୁ ଧୀରେ ଧୀରେ ହାଣ୍ଡି ଭଙ୍ଗା ଜାତ, ଚାପ, ଶୀତଳ ଷଷ୍ଠୀ ପରମ୍ପରା ବନ୍ଦ ହେବାକୁ ବସିଲାଣି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଉମେଶଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।